ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଭଲରେ ଅଛି। ଆଜି କ'ଣ ରେସିପି ବନାଉଛି ଦେଖନ୍ତୁ। ଆଜି ଅଏଲ୍ ଫ୍ରି ଚିକେନ୍ ରେସିପି ବନାଉଛି। ମୁଁ ଏଠି କଢ଼ା ତତେଇ ଦେଇଛି, ସେଥିରେ ପାଣି ଆଡ଼୍ କରିଦେଲି। ଆଉ କ'ଣ ସବୁ ସାମଗ୍ରୀ ପକାଉଛି ଦେଖାଉଛି, ଚାଲ। ଏଠି ଫାଳେ ପିଆଜ ନେଇଛି, ଗୋଟେ ଆଳୁ ନେଇଛି, ଗୋଟେ ଟମାଟୋ ନେଇଛି, କିଛି ତେଜପତ୍ର ନେଇଛି ଆଉ ବାସ୍ ଗୋଟେ ଶୁଖିଲା ଲଙ୍କା ନେଇଛି। ମୋର ଏଠି ପାଣି ଦେଖ ଟିକେ ବଏଲ୍ ହେଇ ଆସିଲାଣି, ଫୁଟେଇ ଆସିଲାଣି। ଆଉ ସେଥିରେ ମୁଁ ପିଆଜକୁ ବି ଛାଡ଼ିଦେଲି ବଏଲ୍ ହେବା ପାଇଁ। ଆଉ ଆଳୁ, ଟମାଟୋ, ପିଆଜ, ତେଜପତ୍ର, ଶୁଖିଲା ଲଙ୍କା ସବୁ ଛାଡ଼ି ଦେଉଛି ବଏଲ୍ ହେବା ପାଇଁ ଏମିତି। ଆଉ ମୁଁ କିଛି ଚିକେନ୍ ବି ରଖିଛି, ତାକୁ ସେଥିରେ ଛାଡ଼ୁଛି ବଏଲ୍ କରିବା ପାଇଁ। ଦେଖ, ମୁଁ 4 ପିସ୍ ଚିକେନ୍ ଏଇଠି ନେଇଛି ମୋ ପାଇଁ ବଏଲ୍ କରିବା ପାଇଁ। ଏମିତି ମୁଁ ଛାଡ଼ିଦେଲି ବଏଲ୍ କରିବା ପାଇଁ। ଆଉ ସେଥିରେ ଟିକେ ମୁଁ ଲୁଣ ଆଡ଼୍ କରୁଛି, ଆଉ ହାଲକା ଟିକେ ହଳଦୀ ବି ଆଡ଼୍ କରୁଛି। ଆଡ଼୍ କରିକି 10ରୁ 15 ମିନିଟ୍ ଏମିତି ଲୋ ଟୁ ମିଡ଼ିୟମ୍ରେ ଗ୍ୟାସ୍ ରଖିକି ଛାଡ଼ିଦେବେ ବଏଲ୍ ହେବା ପାଇଁ। ଚିକେନ୍ ଯେମିତି ଭଲସେ ବଏଲ୍ ହେଇଯିବ, ଆଳୁ ବି ସିଝି ଆସିବ। ଏମିତି 10-15 ମିନିଟ୍ ଛାଡ଼ି ସାରିଲା ପରେ ଦେଖନ୍ତୁ ମୋର କେମିତି ଭାବରେ ଚିକେନ୍ ଭଲ ଭାବରେ ଦେଖ ବଏଲ୍ ହେଇ ଆସିଲାଣି, ଆଳୁ ବି ସିଝି ଆସିଲାଣି। ଆଉ ହାଲକା ଟିକେ ଆଉ ଟିକେ ଆଳୁ ସିଝିବ, ଚିକେନ୍ ବି ବଏଲ୍ ହେବ। ସେଥିରେ ମୁଁ କିଛି ରସୁଣ ଛେଚିକି ପକେଇଲି, ଆଉ କିଛି ଆମର ଅଦା ଛେଚିକି ପକେଇଲି। ଅଳ୍ପ ଟିକେ ଅଦା ରସୁଣ ଛେଚି ପକେଇଲି, ସେଥିରେ ବ୍ଲାକ୍ ପେପର୍ ପକେଇଲି, ଆଉ କିଛି ଧଣିଆ ପାଉଡ଼ର ପକାଉଛି, ହାଲକା ଟିକେ ଧଣିଆ ପାଉଡ଼ର ଗୁଣ୍ଡ ପକାଉଛି, ଆଉ ଟିକେ ଲଙ୍କା ପାଉଡ଼ର ପକାଉଛି ଗୁଣ୍ଡ। ବେଶୀ ମୁଁ ପକେଇ ନାହିଁ ଏଠି, ଲଙ୍କା ଗୁଣ୍ଡ ହାଲକା ପକେଇଛି। ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ। ତାପରେ ମୁଁ କିଛି ଚିକେନ୍ ପାଉଡ଼ର ପକାଉଛି। ପକାଇଲା ପରେ ତାକୁ 10ରୁ 15 ମିନିଟ୍ ଆଉ ଟିକେ ଘୋଡ଼େଇକି ରଖିବି, ଯେହେତୁ ମୋର ଆଳୁ ଆଉ ଟିକେ ସିଝିବ, ଆଉ ଟିକେ ଚିକେନ୍ ବଏଲ୍ ହେବ। ଆଉ ସେଥିପାଇଁ ଆଉ 10-15 ମିନିଟ୍ ତାକୁ ବଏଲ୍ କରିବା ପାଇଁ ଛାଡ଼ିଦେଲି। ଆଉ ଦେଖ, ଏମିତି ମୁଁ 10-15 ମିନିଟ୍ ବଏଲ୍ କରିବା ପାଇଁ ଛାଡ଼ିଦେଲି। କେତେ ସୁନ୍ଦର ଭାବରେ ଦେଖନ୍ତୁ ମୋର ଚିକେନ୍ ବଏଲ୍ ହେଇଗଲାଣି, ଆଳୁ ବି ସିଝି ହେଇଗଲାଣି, ଆଉ ଟମାଟୋ ପୁରା ସିଝିଯାଇଛି। ଚିକେନ୍ରୁ କେତେ ସୁନ୍ଦର ଭାବରେ ତେଲ ଦେଖ ବାହାରୁଛି। ମୁଁ ବିନା ତେଲରେ ବନେଇଥିଲି, କିନ୍ତୁ ଏଠି ଚିକେନ୍ରେ ଦେଖ ତେଲ ବାହାରିଛି। ଆଉ ଯେହେତୁ ମୋର ସି ସେକ୍ସନ୍, ସେଥିପାଇଁ ମୁଁ ଟିକେ କମ୍ ତେଲ ମସଲା ଖାଇବାକୁ ପ୍ରେଫର୍ କରେ, ବେଶୀ ତେଲ ମସଲାକୁ ଆଭଏଡ଼୍ କରୁଛି। ଆଉ ଯେହେତୁ ମୁଁ କମ୍ ତେଲ ମସଲା ବନାଉଛି, ସେଥିପାଇଁ ମୁଁ ଗୋଟେ ପିସ୍ ଆଳୁ ଆଉ ଟମାଟୋ ମୁଁ ଯେଉଁ ପକାଇଥିଲି ସେଥିରୁ ଆଣିକି ତାକୁ ଟିକେ ମୁଁ ମିକ୍ସ କରୁଛି ଛେଚାରେ। ଆଉ ଏମିତି ଦେଖ, ମୁଁ ଛେଚାରେ ତାକୁ ମିକ୍ସ କରୁଛି, ଆଉ ଯେମିତି ଝୋଳଟା ଆମର ଗ୍ରେଭି ଟାଇପ୍ର ଟିକେ ହେବ। ଆଉ ସେଥିପାଇଁ ମିକ୍ସ ଏମିତି ମୁଁ ମିକ୍ସ କରିକି ତାକୁ ପକାଉଛି। ଆପଣମାନେ ଏମିତି ବନେଇବେ, ନିହାତି ଖାଇବେ ଥରେ କିନ୍ତୁ ଟ୍ରାଏ କରିକି। ଯେଉଁମାନେ ସି ସେକ୍ସନ୍ ବାଲା, ତାଙ୍କୁ ନିହାତି ଭଲ ଲାଗିବ। ଆଉ ଏମିତି ମୁଁ ପକାଇକି ଛାଡ଼ିଦେଲି 5 ମିନିଟ୍ ଫୁଟିବା ପାଇଁ ଝୋଳଟାକୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋର ଝୋଳ ଫୁଟିଗଲାଣି, ଆଉ ଝୋଳର ଗ୍ରେଭି ବି କେତେ ସୁନ୍ଦର ଭାବରେ ଟେକ୍ସଚର୍ଟା ଆସିଗଲାଣି। ଆଉ ସେଥିରେ ମୁଁ ଟିକିଏ ଗରମ ମସଲା ଆଡ଼୍ କରିଦେଉଛି, ହାଲକା ଟିକେ, ଆଉ ଟିକେ ଚିକେନ୍ ମସଲା ଆଡ଼୍ କରିଦେଉଛି। ମୁଁ ଏଠି କିଛି କାଟିକି ରଖିଛି ଧଣିଆ ପତ୍ର, ତାକୁ ବି ମୁଁ ଆଡ଼୍ କରିଦେଉଛି। ଆମର ବିନା ଅଏଲ୍ ଫ୍ରି ଚିକେନ୍ ରେସିପି ଦେଖ ରେଡ଼ି ହେଇଗଲା। ଏମିତି ଦେଖ ବିନା ଅଏଲ୍ ଫ୍ରି ଚିକେନ୍ ରେଡ଼ି ହେଇଗଲା। ଆଉ ଆପଣମାନେ ନିହାତି ଥରେ ଏମିତି ଟ୍ରାଏ କରିବେ। ଆଉ ଅନ୍ୟ ଫ୍ୟାମିଲି ମେମ୍ବର ମାନେ ଖାଇ, ତାଙ୍କ ପାଇଁ ମୋର ମସଲା ଦ୍ୱାରା ଚିକେନ୍ ରେଡ଼ି ହେଇକି ଏଇଠି ଅଛି। ଚାଲନ୍ତୁ, ମୁଁ ଏବେ ଲଞ୍ଚ କରିବି। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।